सुबह सुबह भोलेनाथ मंदिर घूमने जाएंगे। रोड बहुत अच्छा है। रोड जाम हो गया, यहाँ पर रोड जाम हो गया। रोड बहुत अच्छा है। भाई साहब, सिंधिकेश्वर मंदिर कहाँ पर है? धन्यवाद भाई। अब मंदिर के अंदर जाएंगे। এবং সে আদর্শ স্বয়ং
ତାଙ୍କୁ ଯଦି ଆବିଷ୍କାର କରିଥିଲେ 10 ମନ୍ତ୍ର ଚୌଧୁରୀ ତାଙ୍କ ଘର ନାଲଗୋଳ ଥିଲା ବାଲେଶ୍ୱର ଏବେ ବର୍ତ୍ତମାନ ଭଦ୍ରଦୃଷ୍ଟି ହେଇଛି ଯେହେତୁ ପ୍ରଥମେ ଆମେ ଯେଉଁ ପୂଜା ଆସିଲେ ଭୁବନେଶ୍ୱର ପୂଜା ସିଏ ଆସି କପିଳାସୀ ପୂଜା କରୁଥିଲେ ତାର 4 ବିରତ 4 ଫଳରେ ବର୍ତ୍ତମାନ ସେଇ ରାତି 4ଟା 4:30ରେ ପୂଜା ମୋ ନାଁ ବାପାଙ୍କ ନାମ ଭାସ୍କର ମୁଣ୍ଡା ଏବେ ବି ମନ୍ଦିର ଭଳି ନୀତି ନିୟମରେ ପୂଜା ଚାଲିଛି। Hello.